ନମସ୍କାର। ଆଜି ମୋ ପୁଅ ଝିଅ ଜିଦି କରିଥିଲେ ମାଛ ଖାଇବାକୁ। କ'ଣ କରିବି, ଯିବାକୁ ପଡ଼ିଥିଲା ମୋତେ ମାର୍କେଟକୁ। ମାର୍କେଟରେ ଯାଇ ଦେଖିଲି ସବୁ ମାଛ ଦୋକାନ ବନ୍ଦ ଥିଲା। ଗୋଟେ ଲୋକ ପାଖରେ ଖାଲି କଙ୍କଡ଼ା ଥିଲା। ତାକୁ କହିଲି, ଆଜି କ'ଣ ମାଛ ଦୋକାନ ଖୋଲା ହେବନି? ସେ ମୋତେ କହିଲେ, ତମେ ଜାଣିନ କି ଆଜି ଏକାଦଶୀ ବୋଲି? ଯେହେତୁ ସବୁ ମାଛ ଦୋକାନ ବନ୍ଦ ଥିଲା, ତେଣୁକରି ମୋତେ ଖାଲି ହାତ ହେଇ ଘରକୁ ଫେରିବାକୁ ପଡ଼ିଲା। ଘରେ ଆସି ଆଉ କ'ଣ କରିବି, ଛୁଆଙ୍କୁ ବୁଝାଇ ଦେଲି। ତାପରେ ପଖାଳ ଭାତ ସହ କୋବି ଆଳୁ ଭଜା ଖାଇ ଦେଇଥିଲି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଶୁଣ। ଆଜିକାର ସାଇବର ଅପରାଧୀଙ୍କର କଲ୍ କିମ୍ବା ମେସେଜ୍ ଆସିପାରେ, ସେଥିପ୍ରତି ସାବଧାନ ରୁହନ୍ତୁ। କୌଣସି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଏବେକାର ଡିଜିଟାଲ ଏତେ ଆଗରେ ଅଛି ଯେ ସାଇବର ଅପରାଧୀମାନେ ଏଆଇ ଦ୍ୱାରା ଭଏସ୍ ଚେଞ୍ଜ କରି ଆପଣଙ୍କର ପରିବାର ବର୍ଗଙ୍କ ୟୁଜର ଦ୍ୱାରା ତାଙ୍କ ଭଏସ୍କୁ କପି କରି ଆପଣଙ୍କୁ ଠକେଇ ପାରନ୍ତି। ସେଥିପ୍ରତି ସାବଧାନ ରୁହନ୍ତୁ। ମୁଁ ତ ସାଇବର ଅପରାଧୀଙ୍କ ଜାଲରେ ଶିକାର ହଉ ହଉ ବଞ୍ଚିଗଲି। କ'ଣ ଆପଣମାନେ ଏମିତି କେବେ ଶିକାର ହେଇଛନ୍ତି କି? କମେଣ୍ଟରେ କୁହନ୍ତୁ। ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସାଇବର ଅପରାଧୀଙ୍କ ଦ୍ୱାରା ଶିକାର ହେଉଥିବା ଲୋକମାନେ ସାବଧାନ ହେଇପାରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।